ଲିଜା ମୁଁ ଭାବି ପାରୁନି ଏମିତି ବି ହେଇପାରେ। ସମ୍ବିତ ସବୁବେଳେ ଆମକୁ ହସାଉଥିଲା। ନିଜକୁ ସମ୍ଭାଳ ଗୁଗୁଲି। ସମ୍ବିତକୁ ଆମ ଆଖିରେ ଜମା ବି ପସନ୍ଦ ନୁହେଁ। ତୁ ଜାଣିଛୁ ନା, ସେ ସବୁବେଳେ କହୁଥିଲା ଲାଇଫଟା ବହୁତ ଛୋଟ, ସବୁବେଳେ ହସୁଥା। ଆରେ ଏ ଦୁନିଆରେ ସବୁ ଯିବ, କିନ୍ତୁ ଆମେ ବନ୍ଧୁତା ରହିଯିବ। ଆଉ ଯଦି କିଛି ଖରାପ ସମୟ ଆସେ, ମୁଁ ଅଛି ନା। କଣ ହେଲା? ନାଇଁ, ସେ ଖେଳ ଭଳି ତ ଆମ ଗ୍ରୁପଟା ଜୀବନ୍ତ ଲାଗୁଥିଲା। ସବୁ ବଦମାସିର ମାଷ୍ଟର ମାଇଣ୍ଡ ସେ ଥିଲା। ଏଇନେ ସମ୍ବିତ ଗଲାବେଳକୁ ଶେଷ ଚିଠି ଦେଇକି ଯାଇଥିଲା। ଏଇନେ ପଢ। ଲିଜା ଆଉ ଗୁଗୁଲି, ଯଦି ମୁଁ ନ ରୁହେ ଲୁହ ଝରାଉନି, କାରଣ ମୁଁ ସେଇ ଲୁହରେ ଭାସିଛି। ମୁଁ ଚାହୁଁଛି ତମେ ଦି ଜଣ ସବୁବେଳେ ଏକା ଥିବ, ମୋର ଗୋଟିଏ ବାକି ରହିଯାଇଥିବା ସ୍ୱପ୍ନକୁ ତୁମେ ପୁରା କରିବ, ଖାଲି ହସିବ ଆଉ ଖୁସିରେ ରହିବ। ମୁଁ ରହୁଛି, ତମ ସମ୍ବିତ। ସେ ଏମିତି ହିଁ କିଛି କହିବ, ନିଜକୁ କଷ୍ଟ ଦେଇ ଆମକୁ ଖୁସିରେ ଦେଖିବାକୁ ଚାହୁଁଛି। ବନ୍ଧୁତା ଖାଲି ଏକାଠି ହସିବା ପାଇଁ ନୁହେଁ, ବରଂ ଜୀବନ ଥିବା ଯାଏ ଏବଂ ଗଲା ପରେ ବି ସାଥିରେ ରହିଥିବା। ସମ୍ବିତ, ତୁ ଯୋଉଠି ବି ଥା, ତୁ ସବୁବେଳେ ଆମ ସହିତ ଅଛୁ। ଦୋସ୍ତି କେବେ ବି ମରେନି।